ବଢ଼ି କାଲି ଭଳିଆ ଯେମିତି ଚାଙ୍ଗା ବଢ଼ି ହେବ ହେଲା। ବଢ଼ିକି ମୁଁ ଫେଣେଇକି ପୁରା ବଟା ଏମିତି ଆଗ ଫେଣା ହେବ ଭଲ ଭାବରେ। ଏଥିରେ ଖସା ପଡ଼ିଛି, ଆମ୍ବ କଷିଆ ଅଦା ବି ପଡ଼ିଛି, ନୂଆ ପ୍ରକାର ହେଉଛି, ଭାରି ଟେଷ୍ଟ। ଫଟୋ ଉଠେଇଲି ଖାଇବା ଆଉ ପଖାଳ ଭାତ ବାଇଗଣ ଆଳୁ ଭାଜିଦେବା। ଶାଗ ପଡ଼ିବ ପିତା ଶାଗ ତା ଦେହରେ ସୁନ୍ଦର ସୁନ୍ଦର ବଢ଼ି ଆଉ ଲାଇନ୍ ଲାଇନ୍ ପକେଇଲେ ଭଲ ଶୁଖିବ, ବାହାରିବ ବି ଭଲ ପିଇছে ନା। ଶାଗ ପିତା ଶାଗ ହବ ଟି? କ'ଣ ହେଇଛି କହିଲୁ? ତୋର କ'ଣ ତାଙ୍କ ସାଙ୍ଗରେ କଥା ଚାଲ ଖେଳେଇ ଦେଉନି। କ'ଣ ହେଇଛି ତାର? କ'ଣ ହେଇଛି କହିଲୁ? ଆଡ଼ୁ ବାହାରେ ବାହାରୁ ତାକୁ ଗାଡ଼ି ଦେ ନା, ସେ ତୋର ଭାଙ୍ଗିଦବ। ତୁ ନେଇକି ତୋ ଗାଡ଼ି ନେଇକି ଘରକୁ ଯା, ସାଙ୍ଗ ହିଁ ଖେଳିବ ହେଲା। ଭାଇ ସାଙ୍ଗ ହିଁ ଖେଳିବ, ତା କଥା କାହିଁ ଛୁଡ଼ୁଛ? ତ ଖେଳ ଆଳୁ ଟିକେ ସିଝି ଆସିଲେଣି, ପିତା ସାଇଜରେ ପଡ଼ିବ। ଯେଉଁ ଖାଦ୍ୟ ବନାଉଛନ୍ତି ସୂର୍ଯ୍ୟ କିରଣ ପଡ଼ୁଛି ଖାଦ୍ୟ ଉପରେ, ବହୁତ ବଢ଼ିଆ। ପିଆଜଣ୍ଡା ଦିଆହେବ, ଭଜା ହେଇଯିବ ତା ଭିତରେ। ଗୁଣ୍ଡ ଟିକେ ମାରିଦିଅ। ହଳଦୀ ହେଉଛି କ'ଣ ଜାଣିଛ? ହେଲ୍ଦି, ହଳଦୀରୁ ହେଲ୍ଦି ହେଇଛି। ହଳଦୀ ପଡ଼ିଯିବ, ମୁଁ କହିଲି ଯେଉଁଥିରେ ହଳଦୀ ପଡ଼ିଯିବ ସେଇଟା ହେଲ୍ଦି ହେଇଯିବ। କିଛି ଭଜା ମୁଁ କାଢ଼ିଦେଲି, ଭାତ ଟିକେ ଖାଇବାକୁ ଭଲ ଲାଗିବ, କଡ଼କଡ଼ିଆ ଭଜା। ବାପା ଜାଣୁ ଗାଧେଇବି, ସ୍କୁଲ ଆଇଲୁ ଗାଧେଇବ କେତେବେଳେ? ତାର ବସିଲି ସେପଟରେ ବଢ଼ି ବାଜୁଛି, ସେପଟରେ ଲାଗିଯିବ କାଳେ ମୁଁ ଟିକେ ଖରା ଟିକେ ଅଳ୍ଟେଜରେ ହେଇଯିବ। ଶୀଘ୍ର ଶୀଘ୍ର କାମ କରିଦେଲେ ଟିକେ ଯିବା ଦୋକାନ ଯିବେ ନା। କ'ଣ ଥିଲା? କେତେ ବାହାରିବ? ମୁଁ ଖାଲି ସାର୍ ଖାଇଦେବି, ଯାଇ ପ୍ରିଣ୍ଟ କରିଦେବା ଆଉ। ଖାଲି ଫର୍ମ ପ୍ରିଣ୍ଟ ହେବ ନା ଆଉ କ'ଣ ହେବ? ପୁଅ ଗାଧେଇଲା, ଗାଧେଇ ପଟେ ଖାଇବ ମୋ ସାର୍ ନା ଥଣ୍ଡା ଧରିବ ବାପା। ଆଇଲି କରିଦେବା, ଇଏ ହେଇଗଲା। ଇଏ ଦେଲା ପିଆଜ ଟିକେ ମାରିଲ, ପିଆଜ ଟିକେ ଦେଇଦେବା। ଲୁଣ ପକେଇବା? ନା ଲୁଣ ମୁଁ ପକେଇଛି। ରାଗ ଖାଇବନି ନା? ନା କାମ ସେମିତି ପଡ଼ିବିନି। ସେଥିପାଇଁ ନା ଓହୋ ପୁରା ଏମିତି ଟେଷ୍ଟି ନା। ଶ୍ରୀମତୀ କେମିତି ହେଇଛି? ବଢ଼ିଆ ହେଇଛି।